ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଆପଣ ଶୁଣୁଛନ୍ତି ଭଗବାନଙ୍କର ଇତିହାସ, ଜଗନ୍ନାଥଙ୍କର ଇତିହାସ। ଇତିହାସରେ ଆମେ ଆଲୋଚନା କରୁଛେ ଯେ ବିଦ୍ୟାପତି ଆସିକି ଠାକୁରଙ୍କୁ ଦର୍ଶନ କରିନାହାନ୍ତି, ପାହାଡ଼ ତଳେ ଛିଡ଼ା ହୋଇଛନ୍ତି, ଭିତରେ ପଶିବା ରାସ୍ତା ତାଙ୍କୁ ମିଳୁନି, ସେଠି ଲୋକମାନେ କୀର୍ତ୍ତନ କରୁଛନ୍ତି କିଛି, ଆଉ ସେ ଯାଇକି ତାଙ୍କ ପାଖରେ ଶୁଣିଲେ କ'ଣ କ'ଣ କଥା, ଆଉ ତାଙ୍କ ଭିତରେ ବହୁତ ଭଗବାନଙ୍କୁ ଦର୍ଶନ କରିବାକୁ ଇଚ୍ଛା ବଢ଼ିଗଲା। କାରଣ ଭଗବାନଙ୍କ ନାମ କୀର୍ତ୍ତନ ଶୁଣୁଛନ୍ତି, ଭଗବାନଙ୍କ ଗୁଣ, ଭଗବାନଙ୍କର କ'ଣ କ'ଣ କରୁଛନ୍ତି ଗାଥା ଶୁଣୁଛନ୍ତି। ଆଉ ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ତାଙ୍କର ଦୁଇଟା ଭାବ ଆପଣ ଦେଖିପାରିବେ। ପ୍ରଥମ ତ ହେଉଛି ସ୍ୱରୂପ ଲକ୍ଷଣ, ଆଉ ଗୋଟେ ହେଉଛି ତଟସ୍ଥ ଲକ୍ଷଣ। ଆପଣ ତା ଭିତରେ କ'ଣ ଆପଣ ନିଜେ ନିଜେ ଜାଣିପାରିବେ। ବର୍ତ୍ତମାନ ଭଗବାନଙ୍କୁ ପାଇବାକୁ ଇଚ୍ଛୁକ ଭକ୍ତର ପ୍ରଥମେ ଦୁଇଟି ଲକ୍ଷଣ ଦେଖାଯାଏ, ଏକ ସ୍ୱରୂପ ଲକ୍ଷଣ, ଦୁଇ ତଟସ୍ଥ ଲକ୍ଷଣ। ଭଗବାନଙ୍କର ନାମ ଗୁଣର ଶ୍ରବଣ କୀର୍ତ୍ତନ ଆଦିରେ ଶ୍ରଦ୍ଧା ଜନ୍ମିବା ସ୍ୱରୂପ ଲକ୍ଷଣ, ଏବଂ ଶ୍ରବଣ କୀର୍ତ୍ତନ କରିବା ଫଳରେ ଭାବର ଉଦ୍ଗମ ହେବା ଅର୍ଥାତ୍ ଅଶ୍ରୁ, କମ୍ପ, ପୁଲକ, ବୈବର୍ଣ୍ଣ୍ୟ ଆଦି ବିକାର ଜନ୍ମିବା ହେଉଛି ତଟସ୍ଥ ଲକ୍ଷଣ। ଏହା ମାନେ କ'ଣ? ପ୍ରଥମ ତ ହେଉଛି ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ ମାନେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ଶୁଣିବାକୁ ଭାରି ଭଲ ଲାଗିବ ସେମାନଙ୍କୁ। ସେମାନେ ତାଙ୍କ ଛଡ଼ା ଆଉ କିଛି ଜାଣିବେନି, ଖାଲି ସବୁବେଳେ କୀର୍ତ୍ତନ କୀର୍ତ୍ତନ ହେଉଥିବେ। ମୁଁ ମଝିରେ କଲିକତା ଯାଇଥିଲି, ସେଠି ସେ ଲୋକମାନଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଓଡ଼ିଶା ଲୋକରେ ମୁଁ ଏତେ ଦେଖିପାରୁନି, ସେଠି ସମସ୍ତେ ଖାଲି କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ଆଉ ଭଗବାନଙ୍କ ଗୁଣ ବିଷୟରେ ଗାଉଛନ୍ତି। ଆଉ ସେମାନଙ୍କର ଧୀରେ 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 ବା ଯେଉଁମାନେ ଏମିତି କରୁଛନ୍ତି ନାମ ଗୁଣ କୀର୍ତ୍ତନ ଖାଲି ସବୁବେଳେ ଶୁଣୁଛନ୍ତି, ଶୁଣିବାକୁ ବହୁତ ଭଲ ଲାଗୁଛି, ସେମାନଙ୍କୁ ହେଉଛି ସ୍ୱରୂପ ଲକ୍ଷଣ। ଆଉ ସେ ସ୍ୱରୂପ ଲକ୍ଷଣ ଧୀରେ ଧୀରେ ଯେତେବେଳେ ବହୁତ ବଢ଼ିଯିବ, ବହୁତ ଶୁଣିସାରିବେ, ଖାଲି ତା ଛଡ଼ା ଆଉ କିଛି ଇଚ୍ଛା ହି ହେବନି, ସେତେବେଳେ ତଟସ୍ଥ ଲକ୍ଷଣ ଆପଣଙ୍କ ଭିତରେ ଦେଖାଯିବ। ତଟସ୍ଥ ଲକ୍ଷଣ ଦେଖାଗଲେ କ'ଣ? ସେ ହେଉଛି ଅଶ୍ରୁ ବାହାରିବ, ଖାଲି ଭଗବାନ ନାଁ ଟିକେ ଶୁଣିଦେଲେ, କିଏ ଟିକେ ଭଗବାନ ବିଷୟରେ କହିଦେଲେ ଆପଣ ଆଖିରୁ ଖାଲି ପାଣି ବହିଯିବ, ବାହାରିଯିବ। କମ୍ପ ହେବାକୁ ଲାଗିବ, ସେ ଥରିବାକୁ ଆରମ୍ଭ କରିବ, ତା ଓଠ ଥରିବ, ତା ଦେହ ଥରିବ, ତା ଗଳା ଥରିବ, ଭଗବାନଙ୍କ ନାମ ଚିନ୍ତା କରୁ କରୁ ଥରିବାକୁ ଆରମ୍ଭ ହେବେ, କେବେ ପୁଣି ହସିବାକୁ ବି ଆରମ୍ଭ କରିଦେବେ, ଥିବେ ଥିବେ କାନ୍ଦୁଥିବେ, ଥିବେ ଥିବେ ହସୁଥିବେ, ବୈବନ୍ୟ କିଛି ଜାଣିପାରୁନଥିବେ, ତାଙ୍କ ଦେହରେ କପଡ଼ା ଅଛି କି ନ ଅଛି। ଚୈତନ୍ୟ ଯେତେବେଳେ ଆସିଥିଲେ ସେ କିଛି ଜାଣିପାରୁନଥିଲେ, ସେମିତି ସେ କିଛି ଜାଣିପାରୁନଥିବେ, ଖାଲି ସିଏ ଗୋଟିଏ କାମ ହିଁ ଲାଗିଥିବେ, ଭଗବାନଙ୍କୁ ହିଁ ସେ ସବୁବେଳେ ଚିନ୍ତା କରୁଥିବେ, ଭଗବାନଙ୍କ ନାମ ଗୁଣ କରି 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 ତଟସ୍ଥ ଲକ୍ଷଣ ମଧ୍ୟ ସିଏ କିଛି ଦିନ ପରେ ସେଠି ପହଞ୍ଚିଯାଆନ୍ତି। ଯେତେବେଳେ ଏମିତି ତଟସ୍ଥ ଲକ୍ଷଣ ଲୋକମାନଙ୍କ ଭିତରେ ଜାଗ୍ରତ ହୋଇଯାଏ, ସେତେବେଳେ କ'ଣ ହୁଏ? ଯଦି କୃଷ୍ଣ କୌଣସି ଭାଗ୍ୟବାନ ବ୍ୟକ୍ତିଙ୍କୁ କୃପା କରନ୍ତି, ତେବେ ଗୁରୁ ରୂପେ ଏବଂ ଅନ୍ତର୍ଯ୍ୟାମୀ ରୂପେ ସେ ନିଜେ ତାକୁ ଶିଖାନ୍ତି, ସେ ଶାସ୍ତ୍ର, ଗୁରୁ ଓ ଆତ୍ମସ୍ୱରୂପରେ ନିଜକୁ ଜଣାନ୍ତି। କିନ୍ତୁ କୃଷ୍ଣ ମୋର ପ୍ରଭୁ ଓ ତ୍ରାତା ବୋଲି ଜୀବର ଆଜ୍ଞା ହୁଏ। ଆଚ୍ଛା, ସେ କହୁଛନ୍ତି କି ଯଦି ଭଗବାନ ଚାହୁଁଛନ୍ତି କି ଆପଣ ତାଙ୍କ ବିଷୟରେ ଜାଣନ୍ତୁ, ସିଏ ନ ଚାହିଁଲେ କେହି ଜାଣିପାରିବେନି, ସିଏ ନ ଚାହିଁଲେ ସେମିତି ଭାବ ଉତ୍ପନ୍ନ ହେବନି, ତାହେଲେ ପ୍ରଥମେ କ'ଣ କରିବେ? ସେ ଗୋଟେ ଗୁରୁ ପଠାଇବେ ଆପଣମାନଙ୍କ ପାଖରେ, ଆପଣଙ୍କୁ ଗୁରୁକୁ ବହୁତ ଭଲ ଲାଗିବ, ଗୁରୁ ଆପଣଙ୍କୁ ସବୁ ଜିନିଷ ଶିଖାଇ ଦେବେ, ଭଗବାନଙ୍କ ବିଷୟରେ ବହୁତ କିଛି କହିବେ। ଆଜିକାଲି ତ ଗୁରୁ ଗୁରୁ କଥା କହିଲେ ଭଣ୍ଡ ଅସାଧୁ ଏମିତି ସବୁ ଲୋକମାନେ ହେଉଛନ୍ତି, ତାଙ୍କ ପାଖରେ କେଉଁ ଭଗବାନ ଆସିବ? କିନ୍ତୁ ଭଗବାନ କହୁଛନ୍ତି ଗୁରୁ ତାଙ୍କ ନିହାତି ଗୋଟେ ମିଳିବ, ଯାହାକୁ ଭଗବାନ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି, ନହେଲେ ସିଏ ମନେ ମନେ ଖାଲି ଖୋଜି ହେବେ, ମୁଁ କିଏ, ମୁଁ କେଉଁଠୁ ଆସିଛି, ଭଗବାନ କିଏ, ଏମିତି ସବୁ ପ୍ରଶ୍ନ, ଆଉ ତାର ଉତ୍ତର ମଧ୍ୟ ଭଗବାନ ତାଙ୍କ ମନ ଭିତରେ ଦେବେ, ସମସ୍ତଙ୍କୁ ଦେବେ, ନହେଲେ ଶାସ୍ତ୍ର ଶାସ୍ତ୍ର ପଢ଼ିବାକୁ ତାଙ୍କୁ ଭଲ ଲାଗିବ, ଶାସ୍ତ୍ର ଶୁଣିବାକୁ ତାଙ୍କୁ ଭଲ ଲାଗିବ, ଯାହାକୁ ଭଗବାନ ଚାହିଁବେ ତାକୁ ହିଁ, ସମସ୍ତଙ୍କୁ ଲାଗିବନି। ଭଗବାନଙ୍କୁ ଯଦି ଆପଣ ଭଲ ପାଇବେ, ଭଗବାନ ବି ଆପଣଙ୍କୁ ଭଲ ପାଇବାକୁ ଆରମ୍ଭ କରିବେ, କିନ୍ତୁ ଭଗବାନ ଫାଷ୍ଟ ଆପଣଙ୍କୁ ଯଦି ପସନ୍ଦ କରିବେ, ଚୟନ କରିବେ, ତାପରେ ଯାଇକି ଏସବୁ ଭାବ ଆପଣଙ୍କୁ ମିଳିବ, ଆପଣଙ୍କୁ ଶାସ୍ତ୍ର ଶୁଣିବାକୁ ମିଳିବ, ଆପଣଙ୍କୁ ଭଲ ଗୁରୁ ଗୋଟେ ମିଳିବ, ମନ ଭିତରେ ଯେଉଁ ପ୍ରଶ୍ନ ଭଗବାନ ଆପଣଙ୍କର ଉତ୍ତର ମଧ୍ୟ ସିଏ ଧୀରେ ଧୀରେ ସବୁ ଦେଇଦେଉଥିବେ। ବିଦ୍ୟାପତି ହରି କଥା ଶୁଣୁଥିବା ବେଳେ ବିଶ୍ୱାବସୁ ନାମକ ଏକ ବୃଦ୍ଧ ଶବର ଶ୍ରୀ ହରିଙ୍କର ପୂଜା ସାରି ଏବଂ ଛଡ଼ା ଚନ୍ଦନ ଆଦି ଦ୍ୱାରା ସୁଶୋଭିତ ହୋଇ ପର୍ବତର ମଧ୍ୟଭାଗରେ ତାଙ୍କ ବିଦ୍ୟାପତିଙ୍କ ଦୃଷ୍ଟିଗୋଚର ହେଲେ। ଆଧ୍ୟାତ୍ମିକ ଆନନ୍ଦରେ ବିଭୋର ହୋଇ ଗୌରବ
ବୋଧ ଘେନି ସେ ଭାବୁଛନ୍ତି, ଆଜି ମୋର କି ସୌଭାଗ୍ୟ, ବିଷ୍ଣୁଙ୍କ ଚରଣାଶ୍ରିତ ମହାତ୍ମାଙ୍କର ଦର୍ଶନ ହେଲା। ଆଶା କରେ ଏହାଙ୍କର ନିକଟରୁ ଦେବ ଦୁର୍ଲଭ ବିଷ୍ଣୁଙ୍କର ବାର୍ତ୍ତା ଶ୍ରବଣ କରିବି। ହରିଙ୍କର ଦର୍ଶନ ଯେଉଁ ଫଳ ମିଳେ, ହରିଚରଣଶ୍ରିତ ସାଧୁଙ୍କର ଦର୍ଶନ ତତୋଧିକ ଫଳ ମିଳିଥାଏ। ସେ କ'ଣ କହୁଛନ୍ତି, ବିଶ୍ୱବସୁଙ୍କ ସାଙ୍ଗରେ ତାଙ୍କର ଦର୍ଶନ ହେଲା। ବର୍ତ୍ତମାନ ବିଶ୍ୱବସୁ ପୂଜା କରିକି ଫେରୁଛନ୍ତି, ବିଦ୍ୟାପତି ତାଙ୍କୁ ଦେଖୁଛନ୍ତି, ତାଙ୍କ ଦେହରୁ ଚନ୍ଦନ ଛଡ଼ା ତୁଳସୀ ଭୋଗ ଫୋଗ ସବୁ ନେଇକି ସେ ଆସିଛନ୍ତି। ଆଉ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଗଲେ, ସେ ଏତେ ଖୁସି ହେଇଗଲେ ତାଙ୍କୁ ଦେଖିକି କହିଲେ, ହରିଙ୍କ ପୂଜା କରିକି ସେ ଆସିଛନ୍ତି, ଏଇନେ ହରିଙ୍କର ଭକ୍ତ, ସିଏ ହରିଙ୍କର ପୂଜକ ମଧ୍ୟ, ତାଙ୍କୁ ଦର୍ଶନ ହେଇଗଲେ ଏଇନେ ଭଗବାନଙ୍କର ଦର୍ଶନ ତ ନିଶ୍ଚୟ ହେବ। ଆଉ ତା ସେଥିପାଇଁ ଲେଖାହେଇଛି, ଶ୍ରୀ କୃଷ୍ଣ ସେବ୍ୟା ବ୍ୟକ୍ତିମାନଙ୍କର ସିଦ୍ଧି ଲାଭ ହୋଇପାରେ ବା ନ ପାରେ, କିନ୍ତୁ ତାଙ୍କ ଭକ୍ତମାନଙ୍କର ପରିଚର୍ଯ୍ୟାର ବ୍ୟକ୍ତିମାନଙ୍କର ସିଦ୍ଧି ଲାଭ ବିଷୟରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କର ଭକ୍ତି ଜାତ ହେଇପାରେ କି ନ ହେଇପାରେ, କି ଭଗବାନଙ୍କୁ ଦର୍ଶନ କରିପାରନ୍ତି କି ନ କରିପାରନ୍ତି, କିନ୍ତୁ ଯଦି ହରିଙ୍କୁ ଯେ ପୂଜା କରୁଛନ୍ତି, ତାଙ୍କୁ ଯେ ସେବା କରୁଛନ୍ତି, ସାଧୁ ସନ୍ଥମାନଙ୍କୁ ଯଦି ଆପଣ ଦର୍ଶନ କରିବେ, ତାଙ୍କୁ ଯଦି ତାଙ୍କ କଥା ଶୁଣିବାକୁ ଯଦି ଆପଣଙ୍କୁ ସୁଯୋଗ ମିଳେ, ତେବେ ନିଶ୍ଚୟ କନଫର୍ମ ହେଇଯାଆନ୍ତୁ, କନଫର୍ମ ଟିକେଟ୍ ହେଇଗଲା ଆପଣଙ୍କର। ହରିଙ୍କୁ ସେବା କଲେ ବା ହରିଙ୍କୁ ପୂଜିଲେ ମିଳିବ ନ ମିଳିବ ଠିକ୍ ନାହିଁ, କିନ୍ତୁ ଏଙ୍କୁ ପୂଜିଲେ ବା ଏଙ୍କୁ ଦର୍ଶନଟି ଆପଣଙ୍କୁ ନିଶ୍ଚୟ ହିଁ ନିଶ୍ଚୟ ମିଳିବ ଭଗବାନଙ୍କର ଦର୍ଶନ। ବିଶ୍ୱବସୁ ସବର ବିଦ୍ୟାପତିଙ୍କୁ ପଚାରିଲେ, ହେ ବିପ୍ର, କେଉଁଠାରୁ ଆସି ଏଇ ସୁଦୁସ୍ତର କାନନ ମଧ୍ୟରେ ପ୍ରବେଶ କରିଛ, ପଚାରୁଛନ୍ତି ତାଙ୍କୁ, କେଉଁଠୁ ଆସିଲ, ଏଇଠି ଏତେ ଜଙ୍ଗଲ ଭିତରେ ପଶିଗଲେଣି ତୁମେ, ତୁମେ କିଏ କେଉଁଠୁ ଆସିଲ, ତୁମେ କ୍ଷୁଧା ତୃଷା ପୀଡ଼ିତ ଓ ଶ୍ରାନ୍ତ ହୋଇଥିବ, ଅତଏବ କିଛି ସମୟ ଏଠି ସୁଖରେ ଥାଅ, କିଛି ଟିକେ ରେଷ୍ଟ କର, ତୁମକୁ ଏତେ ବାଟରୁ ଆସିଲ, କ'ଣ ଖାଇଛ କି ଜାଣି, କ'ଣ ପିଇଛ, ପାଣି ଫାଣି କିଏ ଦେଇଛନ୍ତି ନା ନାଇଁ, ଖାଦ୍ୟ ଫାଦ୍ୟ ପଡ଼ିଛି ନା ନାଇଁ ପେଟରେ, ମୋତେ ଲାଗୁଛି ବହୁତ ହାଲିଆ ହେଇଯାଇଥିବେ, ଏତେ ବାଟରୁ ଆସିଛନ୍ତି, ଆଉ ଆପଣ ଟିକେ ଏଠି ଟିକେ ରେଷ୍ଟ ନିଅନ୍ତୁ, ଆପଣ ଟିକେ ଏଠି ବସନ୍ତୁ, ଶାନ୍ତ ହୁଅନ୍ତୁ ଟିକେ। ବିଶ୍ୱବସୁ ବିଦ୍ୟାପତି ଦ୍ୱିଜଙ୍କୁ ପାଦ୍ୟ ଆସନ ଓ ଅର୍ଘ ଦେଇ ପ୍ରସ୍ତୁତ ବିଷୟ ପ୍ରତିପାଦନ କରନ୍ତେ, ବିନୟପୂର୍ଣ୍ଣ ବାଣୀରେ କହିଲେ, ହେ ବିପ୍ର, ଆପଣ ଫଳାହାର ଦ୍ୱାରା କି ପାକ ଦ୍ୱାରା ପ୍ରାଣ ରକ୍ଷା କରିବେ, ଯାହା ଆପଣଙ୍କୁ ରୁଚିକର ହେବ କହନ୍ତୁ, ମୁଁ ତାହା ପ୍ରସ୍ତୁତ କରିଦେବି, ଆଜି ମୋର ପରମ ସୌଭାଗ୍ୟ, କହୁଛନ୍ତି ଆଜି ମୋର ବହୁତ ଭାଗ୍ୟ, ଆପଣ ଆସିଛନ୍ତି, ଏକରେ ବ୍ରାହ୍ମଣ, ଦୁଇରେ ଗେଷ୍ଟ ଅତିଥି ମଧ୍ୟ ଆପଣ ଆସିଛନ୍ତି। ସେ ତାକୁ କ'ଣ କଲେ, ଫାଷ୍ଟେ ତାଙ୍କ ଗୋଡ଼ ଧୋଇଦେଲେ, ତାଙ୍କୁ ଗୋଡ଼ ପୋଛି ଦେଲେ, ତାପରେ ତାଙ୍କୁ ଗୋଟେ ଆସନ ଦେଲେ, ତାଙ୍କ ଘରେ ଆଣିକି ବସିକି ଆସନ ଦେଲେ, ଆଉ ପଚାରୁଛନ୍ତି ଆପଣ କ'ଣ ଖାଇବେ, ଅତିଥି ସେବା ଚାଲିବ ନା, ଆପଣ କ'ଣ କିଛି କଞ୍ଚା ଫଳ ଖାଇବେ, ପାଚିଲା ଫଳ ଖାଇବେ ନା ରୋଷେଇ କରିକି ଆପଣଙ୍କୁ କିଛି ଦେବି, ଆପଣଙ୍କୁ କେମିତି ମୁଁ ସେବା କରିବି, ଏ ବିଷୟରେ ତାଙ୍କୁ ପଚାରୁଛନ୍ତି। ତାପରେ ସେ କ'ଣ କହୁଛନ୍ତି, ବିପ୍ର ହେଉ ବା ଶୂଦ୍ର ହେଉ ବା ସନ୍ନ୍ୟାସୀ ହେଉ, ଯାହା ହେଉ ନା କାହିଁକି, ଯେଉଁ ବ୍ୟକ୍ତି କୃଷ୍ଣ ତତ୍ତ୍ୱ ଜାଣେ ସେ ହିଁ ଗୁରୁ ହେବାକୁ ଯୋଗ୍ୟ। ନୀଳମାଧବଙ୍କର ଏକାନ୍ତ ସେବକ ବିଶ୍ୱବାସୁ ରାଜପୁରୋଧା ବିଦ୍ୟାପତିଙ୍କୁ ଯେଉଁ ଆତିଥ୍ୟ ଦେଇଛନ୍ତି, ତାହା ଅନାଦି ସିଦ୍ଧ ବୈଦିକ ପରମ୍ପରା ସ୍ୱୀକୃତ, ଏଣୁ ତ ଗୁରୁକୁଳ ଶିକ୍ଷାରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ସିଏ ତାଙ୍କୁ କାହିଁକି ଏତେ ସମ୍ମାନ ଦେଉଛନ୍ତି, କାରଣ ବେଦ ବେଦାନ୍ତରେ ଆମର ସବୁ ଲେଖା ହେଇଛି, ଅତିଥି ଭଗବାନ, ତାଙ୍କୁ ସେବା କରିବା କଥା, ଭଗବାନ ଭଳି ହିଁ ସେବା କରିବା କଥା, ଲେଖା ହେଇଛି ମା ହିଁ ହେଉଛି ଭଗବାନ, ମାତୃଦେବ ଭବ, ପିତା ଭଗବାନ ଆମମାନଙ୍କର, ସେମାନେ ମାତା ପିତା ହେଉଛନ୍ତି ଭଗବାନ, ଆଚାର୍ଯ୍ୟ ମାନେ ଯେଉଁମାନେ ବ୍ରାହ୍ମଣ ହୁଅନ୍ତୁ ବା ଗୁରୁ ହୁଅନ୍ତୁ ସେମାନେ ହେଉଛନ୍ତି ଭଗବାନ, ଅତିଥି ଦେବ ଭବ, ଅତିଥି ଦେବ ମାନେ ଅତିଥିମାନେ ମଧ୍ୟ ଭଗବାନ, ସେମାନଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କୁ ଭଗବାନ ଭଳି ହିଁ ବ୍ୟବହାର କରିବା ଉଚିତ, ତାଙ୍କୁ ଗୋଡ଼ ଧୋଇଦେବା କଥା, ତାଙ୍କୁ ସମ୍ମାନରେ ସହିତ ବସିବା କଥା, ତାଙ୍କୁ ଝଗଡ଼ା କରିବା କଥା ନାହିଁ, ଆପଣଙ୍କ ଘରେ ସେମାନେ ଆସିଛନ୍ତି, ଆପଣ ମାନେ ସେମାନେ ଆସିଛନ୍ତି ନା, କେତେ କଷ୍ଟ କରି କେତେ ନେଇକି ଆପଣଙ୍କ ଘରକୁ ଆସିଛନ୍ତି, ସେ ତାଙ୍କ ସାଙ୍ଗରେ ଆପଣ କ'ଣ ଝଗଡ଼ା କରିବେ, ତାଙ୍କ ସାଙ୍ଗରେ ମୋଟେ ଝଗଡ଼ା କରନ୍ତିନି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ସେବା କରନ୍ତୁ। ମୁକ୍ତାତ୍ମା ବିଶ୍ୱବସୁ ବିଦ୍ୟାପତିଙ୍କ ପ୍ରତି ନବାଗତ ଅତିଥି ଜ୍ଞାନରେ ଯେଉଁ ସମାଦର ଓ ସେବା ସତ୍କାର ପ୍ରଦର୍ଶନ କରିଛନ୍ତି, ତାହା ସଦାଚାର ପରାୟଣ ମୁଖ୍ୟ ଅଙ୍ଗ।
ଥରେ କଥା ମୁଁ କହୁଛି, ଭଗବାନ କୃଷ୍ଣଙ୍କର ପାଖକୁ ଆସିଲେ ନାରଦ, ଭଗବାନ ଜାଣିପାରୁଛନ୍ତି ନାରଦ ଆସିବାର ଅଛି। ସେତେବେଳେ କ'ଣ ହେଲା, ନାରଦ ଆସିବା ଆଗରୁ ସେ ଭଗବାନ କୃଷ୍ଣ ଫାଷ୍ଟ ଯାଇକି ଗୋଟେ ମଙ୍ଗଳ କଳସ ଗେଟ୍ ପାଖରେ ତାଙ୍କର ରଖିଲେ। ତାପରେ ସେ କ'ଣ କଲେ, ତାପରେ ସେ ଗେଟ୍ ପାଖରେ କଦଳୀ ଗଛ ବାନ୍ଧି ପକାଇଲେ, ଆଉ ଆମ୍ବ ପତ୍ରମାନଙ୍କ ଦ୍ୱାରା ତୋରଣ କରିଲେ, ତାକୁ ସଜେଇଲେ ସୁନ୍ଦର ଭାବରେ, ମଙ୍ଗଳ କଳସ ସ୍ଥାପନ କଲେ, ତାଙ୍କୁ ସୁନ୍ଦର ସୁନ୍ଦର ସୁନାର ଜାଗାରେ ତାଙ୍କୁ କାକରା ଫାକରା ସବୁ ପିଠା ପିଠା ରେଡ଼ି କରାଇଲେ। ଆଉ ସେ ଯେତେବେଳେ ଆସିକି ନାରଦ ଆସି ପହଞ୍ଚନ୍ତି, ତାଙ୍କୁ ନେଇଗଲେ, ତାଙ୍କୁ ନିଜ ସିଂହାସନ ଉପରେ ବସାଇଲେ, ଆଉ ବସାଇକି ତାଙ୍କ ଗୋଡ଼ ଧୋଇ ପକାଇଲେ, ତାଙ୍କ ଗୋଡ଼ ପୋଛି ପକାଇଲେ। ଆଉ ସେଇ ଯେଉଁ ଗୋଡ଼ ଧୁଆର ଯେଉଁ ପାଣି ବାହାରିଲା, ସେ ପାଣିକୁ ସେ ନିଜ ମୁଣ୍ଡରେ ଲଗାଇଲେ। ଏମିତି ଆଉ ଗୋଟେ ଥରେ ବି ମଧ୍ୟ ହେଇଥିଲା, ଯେତେବେଳେ ତାଙ୍କର ନିଜ ସାଙ୍ଗ ସୁଦାମା ଆସି ପହଞ୍ଚେ, ସେତେବେଳେ ସୁଦାମାଙ୍କୁ ମଧ୍ୟ ନେଇଗଲେ, ଗେଷ୍ଟ ନାହିଁ ମାନେ ସମସ୍ତେ ନେଇଗଲେ, ତାଙ୍କ ଭଲ ଆସନରେ ନିଜ ଆସନରେ ବସାଇଲେ, ନିଜ ଆଖିର ପାଣି ବା ଲୁହ ଦ୍ୱାରା ତା ଗୋଡ଼ ଧୋଇଦେଲେ, ତା ଗୋଡ଼ରେ ଯେତେ କଣ୍ଟା ଫଣ୍ଟା ଥିଲା ତାକୁ ନିଜ ଦାନ୍ତରେ ବାହାର କଲେ, ଆଉ ସେ ଯେଉଁ ଗୋଡ଼ ଧୁଆ ପାଣି ତାକୁ ନିଜେ ମଧ୍ୟ ସେବନ କଲେ, ନିଜ ଦେହରେ ଲଗାଇଲେ। ଏମିତି କୃଷ୍ଣ ଭଗବାନ ହେଇକି ଏତେ ସୁନ୍ଦର ଅତିଥି ଚର୍ଚ୍ଚା କରୁଛନ୍ତି, ଆମକୁ ତ କିଛି ନା କିଛି ଶିକ୍ଷା ଦରକାର ନା। ଆମ ଓଡ଼ିଶାରେ ତ ଅତିଥି ଚର୍ଚ୍ଚା ହୁଏ, ବହୁତ ବଢ଼ିଆ ହୁଏ, କିନ୍ତୁ ଆହୁରି ବଢ଼ିଆ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ତ ସମୟ ହେଇଗଲାଣି, ପର ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।